ସମୟର କଥା। ଗୋଟିଏ ମାଙ୍କଡ଼ ଏକ ଗଛରେ ରହୁଥିଲା, ଯାହା ଗୋଟିଏ ବଡ଼ ନଦୀ ପାଖରେ ଥିଲା। ଗଛର ଫଳ ବହୁତ ମିଠା ଏବଂ ରସାଳ ଥିଲା। ମାଙ୍କଡ଼ ଦିନେ ଗଛର ଫଳ ଖାଇ ଖାଇ ଗଛରେ ରହୁଥିଲା। ଏହି ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ଗୋଟିଏ ଦିନ ସେ ମାଙ୍କଡ଼କୁ ଦେଖିଲା ଏବଂ ତା ସହିତ ମିତ୍ରତା କଲା। ମାଙ୍କଡ଼ ଗୋଟିଏ ଦିନ ଦୟା ଭାବରେ କୁମ୍ଭୀରକୁ ରସାଳ ଫଳ ଦେଲା। କୁମ୍ଭୀର ଫଳ ଖାଇ ବହୁତ ଖୁସି ହେଲା ଏବଂ ଦିନେ ମାଙ୍କଡ଼ ସହିତ ମିତ୍ରତା ସୃଷ୍ଟି କଲା। କୁମ୍ଭୀର ଜଣେ ଚତୁର ଏବଂ ଲୋଭୀ ପତ୍ନୀ ସେ ନିଜ ବୋମାକୁ କହିଲା, ମାଙ୍କଡ଼ର ଫଳଟା ଏତେ ମିଠା ମାନେ ତାର ହୃଦୟଟା କେତେ ମିଠା ନୁହେଁ, ତାର ହୃଦୟଟା ମୋତେ ଦିଅ, ମୁଁ ଖାଇବି। କିନ୍ତୁ ସେ ତାଙ୍କ ଇଚ୍ଛା ପୂରଣ କଲା। ଏକ ଦିନ ସେ ମାଙ୍କଡ଼କୁ କହିଲା, ତୁମେ ଏତେ ଭଲ ମିତ୍ର, ମୋର ଘରକୁ ଚାଲ, ମୋ ପତ୍ନୀ ତୁମ ସହିତ ମିଳିବାକୁ ଚାହୁଁଛନ୍ତି। ମାଙ୍କଡ଼ ସହଜ ସ୍ୱଭାବ ହେବାରୁ ସହମତି ଦେଲା। ଯେତେବେଳେ ସେ ନଦୀ ମଧ୍ୟରେ ପହଞ୍ଚିଲା, କୁମ୍ଭୀର ତାହାର ଯୋଜନା ବିବରଣ କରିଲା। ସେ କହିଲା, ମୋର ପତ୍ନୀ ତୁମ ମିଠା ହୃଦୟ ଖାଇବାକୁ ଚାହୁଁଛି। ମାଙ୍କଡ଼ ଚତୁର ଥିଲା। ସେ ଏକ ବୁଦ୍ଧି ଚିନ୍ତା କଲା ଏବଂ କହିଲା, ମୋର ହୃଦୟକୁ ମୁଁ ଗଛରେ ରଖି ଆସିଛି। କେମିତି ମୋ ହୃଦୟ ତମେ ଖାଇବ? ଚାଲ, ମୋତେ ଗଛ ପାଖରେ ଧଇଲେ ମୋ ହୃଦୟଟା ମୁଁ ନେଇକି ଆସିବି। କୁମ୍ଭୀର ସତ୍ୟତା ବିଶ୍ୱାସ କରି ମାଙ୍କଡ଼କୁ ଫେରାଇ ନେଲା ଗଛ ପାଖକୁ। ମାଙ୍କଡ଼ ଏକ ଡିଆଁରେ ଗଛକୁ ଚଢ଼ି ଗଲା ଆଉ କହିଲା, ମୁଁ ତମ ଚାଲାକୁ ବୁଝିପାରିଛି। ଏହାର ଅର୍ଥ ହେଉଛି ମିତ୍ରତା ନାଁରେ ଧୋକା ଦେବା ଉଚିତ ନୁହେଁ।